କେମିତି ଲାଗୁଛି ଖେଳିବାକୁ କେଉଁ ହବ, କ'ଣ ତମେ ଷ୍ଟଡି କରୁଛ ପ୍ଲିଜ୍ ବିଶେଷ ବିଷୟରେ ଜଣେଇ ଦିଅ। ବ୍ୟାଟିଂ ରହିବ ଭଲ ରହିବ ନା ଫିଲ୍ଡିଂ ଭଲ ରହିବ, ବୋଲିଂ ଭଲ ରହିବ, ବଲ୍ଟା କେମିତି ଆସିବ ସେ ବି ସେ ଟିକେ ଅଭିୟସ୍ଲି ବ୍ୟାଟିଂ ସପୋର୍ଟ ରହିବ ପ୍ଲିଜ୍। ତମେ କ'ଣ କହୁଛ ବ୍ୟାଟିଂ ହବ, ତମେ ଆଶା କରୁଛ ଟଚ୍ ପଲେ ଟଚ୍ ୱିନ୍ କରିବ ନା ରାଇଟ୍ ୱିନ୍ କରିବ?